ଯୁଗେ ଯୁଗେ ରହିଛି ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଗାଥା। କେତେବେଳେ ସୈନିକ ସାଜି କଳାଧଳା ଘୋଡ଼ାରେ ଚଢ଼ି ଯୁଦ୍ଧଭୂମିରେ ଯୁଦ୍ଧ କରିବାର କିମ୍ବଦନ୍ତୀ ରହିଛି, ତ କେତେବେଳେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆକୁ ପ୍ରଭୁ ହାତ ବଢ଼େଇ ନେଇଯାଇଛନ୍ତି। ସେମିତି ଏକ କିମ୍ବଦନ୍ତୀ ରହିଛି ଯାହା କାଙ୍କଣ ଶ୍ରୀଖରୀ କ୍ଷେତ୍ର ଭାବରେ ନାମିତ। ଦିନ ଥିଲା କଣ୍ଟାଯୁକ୍ତ ଫଳ କାଙ୍କଣ ଶ୍ରୀମନ୍ଦିର ଭୋଗରେ ସାମିଲ ହେବା ନିଷିଦ୍ଧ ଥିଲା, ହେଲେ ପ୍ରଭୁଙ୍କ ଆଦେଶ ପରେ ସାମିଲ ହୋଇଥିଲା ଏହି କଣ୍ଟକଯୁକ୍ତ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମହିମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରି ଗ୍ରାମ ନିକଟରେ ରହିଛି କାଙ୍କଣ ଶ୍ରୀଖରୀ। ଚିଲିକାର କୂଳରୁ ଜଳପଥରେ 3 କିଲୋମିଟର ଯାତ୍ରା କରିବା ପରେ ଆସିଥାଏ କାଙ୍କଣ ଶିଖରୀ କୁଦ। 1 କିଲୋମିଟର ପରିପ୍ରାପ୍ତ ଜଙ୍ଗଲ ପାହାଡ଼ ଘେରା ପରିବେଶରେ ରହିଛି ମହାପ୍ରଭୁଙ୍କର କ୍ଷେତ୍ର। 300 ବର୍ଷ ପୂର୍ବେ ଏହି କୁଦକୁ ଯିବା ଆସିବା ସମ୍ଭବ ନଥିଲା, କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କର ପରିବେଷ୍ଟନରେ ଥିଲା ଏହି କୁଦ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା କଳାପାହାଡ଼, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବାୟତମାନଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ପରେ ସେବାୟତମାନେ ଭେଳା ସାହାଯ୍ୟରେ ଚତୁର୍ଥ ମୂର୍ତ୍ତିଙ୍କୁ ଆଣି ଲୁଚାଇ ରଖିଥିଲେ ଏହି କୁଦରେ। ଘଞ୍ଚ ଜଙ୍ଗଲ ହେତୁ ଏଠାରେ କୌଣସି ଭୋଗ ଲାଗିବା ସୁବିଧା ନଥିଲା, ତେଣୁ ସେବାୟତମାନେ ବାଧ୍ୟ ହୋଇ ଏହି ଦ୍ୱୀପରେ ପ୍ରଚୁର ମାତ୍ରାରେ ଫଳୁଥିବା କଣ୍ଟକଯୁକ୍ତ ଫଳ କାଙ୍କଣ ଫଳକୁ ଜଙ୍ଗଲରୁ ସଂଗ୍ରହ କରି ଠାକୁରଙ୍କ ନିକଟରେ କରୁଥିଲେ ଭୋଗ। ସେହିଦିନଠାରୁ ଏହି କୁଦର ନାମ ରହିଆସିଛି କାଙ୍କଣ କୁଦ। ପରେ ଏହାର ନାମ ହୋଇଛି ଲୀଳାକ୍ଷେତ୍ର କାଙ୍କଣ ଶ୍ରୀଖରୀ। ଲୀଳାକ୍ଷେତ୍ର କାଙ୍କଣ ଶ୍ରୀଖରୀରେ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ତା ମଧ୍ୟରୁ ରଥଯାତ୍ରା ହେଉଛି ଢେର ଆକର୍ଷଣୀୟ। ସବୁଠି ରଥଯାତ୍ରା ସ୍ଥଳପଥରେ ପାଳନ ହେଉଥିବା ବେଳେ ଏଠାରେ କିନ୍ତୁ ନିଆରା ରଥଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ନାମରେ 3ଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧାଯାଇଥାଏ ରଜ ସହାୟତାରେ। ସେହି ଡଙ୍ଗାରେ ବିରାଜମାନ କରନ୍ତି 3 ଠାକୁର। ଘଣ୍ଟ ଘଣ୍ଟା ତୁରି ଫେରି ବୀରବାଦ୍ୟ ବଜେଇ ହେଉଥାଏ ରଥଯାତ୍ରା। ଚିଲିକାର ଉତ୍ତାଳ ନୀଳ ଜଳରାଶିରେ ଚାଲିଥାଏ ଡଙ୍ଗା, ଆଉ ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଗଲେ ପୀଠର ବ୍ୟାପକ ଉନ୍ନତି ହେବା ସହ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ହୋଇପାରିବ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।